ଆଜି ରାଜ୍ୟସଭାରେ ଶୂନ୍ୟକାଳ ସମୟରେ ଅଙ୍ଗନବାଡ଼ି କର୍ମୀମାନଙ୍କର ସମସ୍ୟା ସମ୍ପର୍କରେ ମୁଁ ଆଜି ଉପସ୍ଥାପନ କରିଥିଲି ଏବଂ ଭାରତ ବର୍ଷରେ 1975 25 ଲକ୍ଷ ଅଙ୍ଗନବାଡ଼ି କର୍ମୀ ସହାୟିକା ଏବଂ ମିନି ଅଙ୍ଗନବାଡ଼ି ମା ଆଉ ଶିଶୁ କଲ୍ୟାଣ କାମରେ ନିୟୋଜିତ ଅଛନ୍ତି। ତାଙ୍କର ନିଷ୍ଠା ତାଙ୍କ ତ୍ୟାଗ ସମ୍ପର୍କରେ ସବୁ ମହଲରୁ ପ୍ରଶଂସା ଆସୁଛି। କରୋନା ସମୟରେ ସେମାନେ ଜୀବନକୁ ବିପନ୍ନ କରି କରୋନାର କ୍ୱାରେଣ୍ଟାଇନ୍ ସେଣ୍ଟରଠୁ ଆରମ୍ଭ କରି ଟିକାକରଣଠୁ ଆରମ୍ଭ କରି ସବୁ କାମରେ ସେମାନେ ନିଯୁକ୍ତ ଥିଲେ, ଯେଉଁଥିପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଘୋଷଣା କଲେ ଯେଉଁମାନେ କରୋନାରେ ମୃତ୍ୟୁବରଣ କରିବେ। ଚାକିରିର ଶେଷ ପର୍ଯ୍ୟନ୍ତ ଯାହା ଦରମା ପାଉଛନ୍ତି ସେମାନେ ପାଇପାରିବେ, ତା ଛଡ଼ା ଅନ୍ୟାନ୍ୟ ସୁବିଧା ସୁଯୋଗ ବ୍ୟବସ୍ଥା କଲେ। କେନ୍ଦ୍ର ସରକାର କେମିତି କୌଣସି ସହାୟତା ହାତ ବଢ଼ାଇଲେ ନାହିଁ। ଆଜି ମୁଁ ଉପସ୍ଥାପନ କରିଥିଲି ଯେ ସେଭେନ୍ ପେ କମିଶନର ମ୍ୟାଣ୍ଡେଟୋରୀ ହେଉଛି ସବୁଠୁ ତଳିଆ କର୍ମଚାରୀ ମାସକୁ 18,000 ଟଙ୍କା ପାଇବା ପାଇଁ। ଅଙ୍ଗନବାଡ଼ିମାନଙ୍କୁ ମିନିମମ୍ ୱେଜ୍ ଭାବରେ ତାଙ୍କୁ ମାସକୁ 18,000 ଟଙ୍କା ପ୍ରଦାନ କରାଯାଉ, ତାଙ୍କୁ ସରକାରୀ ମାନ୍ୟତା ଦିଆଯାଉ, ୱାର୍କର ମାନ୍ୟତା ଦିଆଯାଉ ଏବଂ ତାଙ୍କୁ ରିଟାୟାରମେଣ୍ଟ ବେନିଫିଟ୍, ପେନ୍ସନ୍, ଅନ୍ୟାନ୍ୟ ସାମାଜିକ ସୁରକ୍ଷା ବଳୟଭୂତି କରାଯାଉ। ମା ଆଉ ଶିଶୁ କଲ୍ୟାଣରେ ସେମାନଙ୍କର ପ୍ରମୁଖ ଭୂମିକାକୁ କେନ୍ଦ୍ର ସରକାର ସ୍ୱୀକୃତି ଦିଅନ୍ତୁ ଏବଂ ତାଙ୍କ ସେୟାର ବନ୍ଦ କରନ୍ତୁ। ରାଜ୍ୟ ସରକାର, ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଦରମା 4,500 ରୁ 3,000 ଟଙ୍କା ବୃଦ୍ଧି କରି 7,500 କରିଛନ୍ତି, ଯେଉଁଥିପାଇଁ ଓଡ଼ିଶା ସରକାର ବର୍ଷକୁ 400 ରୁ 450 କୋଟି ଟଙ୍କା ବ୍ୟୟବରାଦ ବହନ କରୁଛନ୍ତି। କେନ୍ଦ୍ର ସରକାର ସେଥିରେ ମଧ୍ୟ ତାଙ୍କ ସେୟାରିଂ ପ୍ୟାଟର୍ନ ବ୍ୟବସ୍ଥା କରୁନାହାନ୍ତି। ଆଜି ସାରା ଭାରତ ବର୍ଷର ଚିତ୍ରକୁ ବିଚାର କରି 18,000 ଟଙ୍କା ମ୍ୟାଣ୍ଡେଟୋରୀ ସେଭେନ୍ ପେ କମିଶନର ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରାଯାଉ, ତାଙ୍କୁ ସ୍ୱୀକୃତି ପ୍ରଦାନ କରାଯାଉ, ଏହି ଦାବି ମୁଁ ଆଜି ଉପସ୍ଥାପନ କରିଛି। ଏବଂ ମାନନୀୟ ଯିଏ ମହାମହିମ ଅଛନ୍ତି ଉପରାଷ୍ଟ୍ରପତି ମହୋଦୟ, ଅଧ୍ୟକ୍ଷ ଅଛନ୍ତି ରାଜ୍ୟସଭାର ଶ୍ରୀ ଭେଙ୍କୟା ନାଇଡୁ ମହୋଦୟ ମଧ୍ୟ ଆକୁ ସମର୍ଥନ ଜଣାଇଛନ୍ତି, କେନ୍ଦ୍ର ସରକାର ପାଖରୁ ଉପସ୍ଥାପନ ଜଣାଇବା ପାଇଁ ଆଜି ସେ ପ୍ରକାଶ କରିଛନ୍ତି। I would like to draw your kind attention that the importance of Anganwadi workers or frontline health workers has increased significantly since the outbreak of pandemic. Despite the extra burden of work, their salaries have not sufficiently increased to compensate them and are often delayed. This is linked to the fact that these workers are designated as honorary and are provided with monthly honorarium and hence are not eligible to avail minimum wages. Despite India's seventh pay commission mandating the monthly wages rate to be fixed at 18,000 skilled workers, they barely receive this much. Being frontline worker, they had to conduct surveillance duties to control pandemic without adequate protective gears, also since they are categorized as a low risk workers despite associated health risk. Failure to recognize them as actual worker is right. Reflective a general attitude of the devaluing the worker put in by them. Thus I urge government to ameliorate their statue. Sir, 45 years 25 lakhs Anganwadi workers, they are working in this pandemic situation. No arrangement for these people. Government of Odisha has a rising 3,000 rupees in addition. They are 4,500 or 60-40 sharing. 3,000 extra Odisha government is paying. 400 ସାର 400 କୋଟି ଟଙ୍କା ଓଡ଼ିଶା ସରକାର ପ୍ରତିବର୍ଷ ଦେଉଛନ୍ତି, କେନ୍ଦ୍ର ସରକାର ସେଥିରେ ସେୟାରିଂ ନାହିଁ। ଆଇ ରିକ୍ୱେଷ୍ଟ ଅନରେବୁଲ ଫାଇନାନ୍ସ ମିନିଷ୍ଟର ଆଭେଲେବୁଲ ହିୟର ଆଣ୍ଡ ଅଦର ମିନିଷ୍ଟର ଆଭେଲେବୁଲ ହିୟର। ଅଙ୍ଗନବାଡ଼ି ୱାର୍କର ରିଅଲି ୟେଷ୍ଟରଡେ ସାର୍ ଚେୟାରମ୍ୟାନ୍ ସାର୍ କୋଟିଂ ଦେୟାର କଣ୍ଟ୍ରିବ୍ୟୁସନ୍ ଫର୍ ବୁଷ୍ଟର ଡୋଜ୍ ଯେଉଁ ଟିକାକରଣରେ ବଡ଼ ଭୂମିକା, ତାଙ୍କୁ ସାର୍ ସାହାଯ୍ୟ କରନ୍ତୁ, କିଛି ତାଙ୍କ ପାଇଁ ବ୍ୟବସ୍ଥା କରାଯାଉ ଏବଂ ତାଙ୍କ ଦରମା ବଢ଼ିବା ପାଇଁ ହନରାରିୟମ୍ରୁ ୱାର୍କର ମାନ୍ୟତା, ସରକାରୀ ମାନ୍ୟତା ଏବଂ ଦରମା 18,000 ଟଙ୍କା ମାସକୁ ବୃଦ୍ଧି କରିବା ପାଇଁ ବ୍ୟବସ୍ଥା କରାଯାଉ। ଆମର ପଟ୍ଟନାୟକ ଟୁ ଆସୋସିଏଟ୍ ଦଟ୍ସ ଅଲ୍।